ଆଜି ଅପସନାଲ୍ ଓଡ଼ିଆର ପଦ୍ୟ ବିଭାଗରୁ ପରଶୁରାମ ଭେଟ କବିତାର ଇମ୍ପୋର୍ଟାଣ୍ଟ MCQ କରିବା। ଚାଲ ଷ୍ଟାର୍ଟ କରିବା। ବଳରାମ ଦାସ କେଉଁ ଧର୍ମର ପ୍ରବକ୍ତା ଭାବରେ ଅଗ୍ରଗଣ୍ୟ? ହେଉଛି ଶାକ୍ତ, ଶୈବ, ବୈଷ୍ଣବ, ସୌର ହେଉଛି ବୈଷ୍ଣବ। ବଳରାମ ଦାସଙ୍କ ମୋ ଜଗମୋହନ ରାମାୟଣ କେଉଁ କାବ୍ୟରୁ ଆଧାର କରି ରଚିତ? ସଂସ୍କୃତ ରାମାୟଣ। ଜଗମୋହନ ରାମାୟଣ ଅନ୍ୟ କେଉଁ ନାମରେ ସୁପରିଚିତ? ବ୍ରାହ୍ମଣ ପୁରାଣ, ଭାବ ରାମାୟଣ, ଦାଣ୍ଡି ରାମାୟଣ, ବ୍ରାହ୍ମଣ ରାମାୟଣ ହେଉଛି ଦାଣ୍ଡି ରାମାୟଣ। ଆଲୋଚ୍ୟ କବିତାଟି କବିଙ୍କର ଜଗମୋହନ ରାମାୟଣରୁ କେଉଁ କାଣ୍ଡର ଅଂଶବିଶେଷ? ଆଦିକାଣ୍ଡ। ରାମଚନ୍ଦ୍ର ସୀତାଙ୍କ ପାଣିଗ୍ରହଣ କରି କେଉଁଠାରୁ ଅଯୋଧ୍ୟାକୁ ଫେରୁଥିଲେ? ମିଥିଳା କଟକରୁ କୋଇଲେ ବାହାର। ମିଥିଳାରୁ ବାହାରି ରାମ ଓ ସୀତା କେଉଁଠାରେ ରହିଲେ? ସେଦିନ ସେ ବୈଶାଳୀପୁରରେ ରହିଲେ। ଯାତ୍ରା ସମୟରେ ମନ୍ଦ ଲକ୍ଷଣ ସ୍ୱରୂପ ଆକାଶରେ କେଉଁ ପକ୍ଷୀ ବିଚରଣ କରୁଥିଲା? କାକ। ଯାତ୍ରା କାଳରେ ରାଜା ଦଶରଥ ଦେଖିବା ଅଶୁଭ ସଂକେତ ମଧ୍ୟରେ କେଉଁଟି ଅନ୍ତର୍ଗତ? ପର୍ବତ ଉପରେ ବଜ୍ରପାତ, ଆକାଶରେ ଧୂମକେତୁର ଆବିର୍ଭାବ, ବାମନେତ୍ର ସ୍ମରଣ ସବୁଗୁଡ଼ିକ ଅନ୍ତର୍ଗତ। ଅଲ୍ ଅଫ୍ ଦି ଏଭବ। ତାପରେ 10 ନମ୍ବରକୁ ଯିବା। କେଉଁ ପକ୍ଷୀ ପୁନଃ ପୁନଃ ଉପରେ ଉଡ଼ୁଥିବାର ଦଶରଥ ଦେଖିଲେ? ଗିଦ୍ଧ ପକ୍ଷୀ। ଶ୍ରୀରାମଚନ୍ଦ୍ରଙ୍କ ଆଗରେ କିଏ ବାରମ୍ବାର ରାବ ଦେଉଥିଲା? ଶୃଗାଳ। ଦିବସରେ କଣ ଉଦୟ ହେବାର ଦଶରଥ ଦେଖିଲେ? ତାରାମାନେ। ମିଥିଳା କଟକରୁ ଫେରିବା ବାଟରେ ବିପରୀତ ଦର୍ଶନ ଦେଖି ଦଶରଥ କାହା ସହିତ ବିଚାର ଆଲୋଚନା କଲେ? ବଶିଷ୍ଠଙ୍କ ମୁନିଙ୍କ ସହିତ। କ୍ଷତ୍ରିୟମାନଙ୍କ ଅଇରୀ କିଏ? ପରଶୁରାମ। ପରଶୁରାମଙ୍କ ପିଠିରେ କେଉଁ ଛାଲ ଥିଲା? ବାଘ୍ୟ ଛାଲ। ରାମ ସୀତା ମିଥିଳା କଟକରୁ ବାହାରି ଆସିଲା ବେଳେ ବାଟରେ ରାଜାମାନେ କ'ଣ ଦିଅନ୍ତି? ନା ଉପହାର ଦେଲେ। ରାମ ସୀତା ତା ପରଦିନ ଯିବା ବାଟରେ କେଉଁ ବାଟରେ ବିଶ୍ରାମ ନେଲେ? ବିପୁଳ ବନରେ। ଦଶରଥ ପର୍ବତ ଉପରେ କ'ଣ ପଡ଼ିବାର ଦେଖିଲେ? ନିରୀଘାତ। ପରଶୁରାମ ବାମ କରରେ କ'ଣ ଧାରଣ କରିଥିଲେ? ଧନୁ। 20 ନମ୍ବର କ୍ୱେଶ୍ଚିନ୍ ହେଇଯିବା। ଭୃଗୁମଣି କିଏ? ପରଶୁରାମ। କେଉଁ ଠାକୁରଟାକୁ ସର ବିନ୍ଧିବାକୁ ପରଶୁରାମ କହିଲେ? ପରଲୋକକୁ। ରେଣୁକା ନନ୍ଦନ କିଏ? ପରଶୁରାମ। ପରଶୁରାମଙ୍କ ଧ୍ୟାନ କିପରି ଭାଙ୍ଗିଲା? ନା ବୀରତ୍ୱର ଶବ୍ଦ ଶୁଣି। ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? କୃଷ୍ଣଜିନା ଛାଲ। ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ବୈଷ୍ଣବ। ପରଶୁରାମଙ୍କର କୋଦଣ୍ଡର କବି କାହା ସହିତ ତୁଳନା କରିଛନ୍ତି? ନା କାଳଦଣ୍ଡ ସହିତ। ପରଶୁରାମଙ୍କର ପିତାଙ୍କ ନାମ କ'ଣ ଥିଲା? ଯମଦଗ୍ନି। ଭୃଗୁମଣି କିଏ? ପରଶୁରାମ। ଶିବଧନୁ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ତ୍ରିପୁରା ଅସୁର। ରାମଚନ୍ଦ୍ର ଅଗ୍ନି ଛୁଇଁ କ'ଣ ନ କରିବାକୁ ଚତୁର୍ଥ ରାତିରେ ସୀତାଙ୍କ ନିକଟରେ ଶପଥ କରିଥିଲେ? ନା ଦ୍ୱିତୀୟ ବିବାହ। କବିତାରେ କାହାକୁ ରଘୁନନ୍ଦନ, ରଘୁସ୍ୱାଇଁ ପ୍ରଭୃତି ସମ୍ବୋଧନ କରାଯାଇଛି? ନା ରାମଚନ୍ଦ୍ରକୁ। ଘୋର ବନସ୍ଥ ପରଶୁରାମଙ୍କର ଆବିର୍ଭାବକୁ କବି କାହା ସହ ତୁଳନା କରିଛନ୍ତି? ନା କଳା ମେଘ ଭିତରେ ଚନ୍ଦ୍ର ଉଦୟ ହେଲା ପରି କହିଛନ୍ତି।
33 नंबर विश्वामित्रଙ୍କର ଭାଗିନୀୟ କିଏ ଥିଲେ? ବିଶ୍ୱାମିତ୍ରଙ୍କର ଭାଗିନୀୟ ଥିଲେ ପରଶୁରାମ। ତାପରେ ଏକ ବାକ୍ୟରେ ଉତ୍ତର ଦିଅ, ସେଟା କରିଦେବା। କାହାକୁ କେନ୍ଦ୍ର କରି ପଞ୍ଚସଖାଙ୍କ ଭକ୍ତି ଆନ୍ଦୋଳନ ଗଢ଼ି ଉଠିଥିଲା? ନା ଜଗନ୍ନାଥଙ୍କୁ କେନ୍ଦ୍ର କରି ପଞ୍ଚସଖାଙ୍କ ଭକ୍ତି ଆନ୍ଦୋଳନ ଗଢ଼ି ଉଠିଥିଲା। ରାମଚନ୍ଦ୍ର ଚଉଠି ସମ୍ଭାର ବିଧି କାହା ଆଶ୍ରମରେ ପାଳିଥିଲେ? ରାମଚନ୍ଦ୍ର ଚଉଠି ସମ୍ଭାର ବିଧି ବିଶ୍ୱାମିତ୍ରଙ୍କ ଆଶ୍ରମରେ ପାଳିଥିଲେ। ଅଶୁଭ ସଂକେତ ଭାବରେ କେଉଁ ପକ୍ଷୀ ଆକାଶରେ ବିଚରଣ କରୁଥିଲା? ଅଶୁଭ ସଂକେତ ଭାବରେ ମିଧ ପକ୍ଷୀ ଆକାଶରେ ବିଚରଣ କରୁଥିଲା। କ୍ରୋଧିତ ପରଶୁରାମଙ୍କର ବିଶ୍ୱାସ ପ୍ରଶ୍ୱାସକୁ କବି କାହା ସହ ତୁଳନା କରିଛନ୍ତି? କ୍ରୋଧ ପରଶୁରାମଙ୍କ ବିଶ୍ୱାସ ପ୍ରଶ୍ୱାସକୁ କବି କାଳ ସର୍ପ ସହ ତୁଳନା କରିଛନ୍ତି। ପରଶୁରାମଙ୍କ ଦୁଇ କରରେ କ'ଣ ଧାରଣ କରିଥିଲେ? ପରଶୁରାମଙ୍କର ହସ୍ତରେ ଧନୁ ଓ ଦ୍ୱିତୀୟ ହସ୍ତରେ କୁଠାର ଧାରଣ କରିଥିଲେ। ଶିବଧନୁ କାହିଁକି ପ୍ରସିଦ୍ଧ ଅଟେ? ମହାଦେବଙ୍କ ଏକ ଧନୁ ସାହାଯ୍ୟରେ ପ୍ରବଳ ପ୍ରତୀପ ତ୍ରିପୁରାସୁରଙ୍କ ବଧ ପାଇଁ। ବାଏ ବାଏ, ନେକ୍ସଟ ସରସ ସୁନ୍ଦରୀ କବିତାରେ। ଆଜି ଅପସନାଲ ଓଡ଼ିଆର ପଦ୍ୟ ବିଭାଗରୁ ପରଶୁରାମ ଭେଟ କବିତାର ଇମ୍ପୋର୍ଟାଣ୍ଟ MCQ କରିବା। ଚାଲ ଷ୍ଟାର୍ଟ କରିବା। ବଳରାମ ଦାସ କେଉଁ ଧର୍ମର ପ୍ରବକ୍ତା ଭାବରେ ଅଗ୍ରଗଣ୍ୟ? ହେଉଛି ଶାକ୍ତ, ଶୈବ, ବୈଷ୍ଣବ, ସୌର। ହେଉଛି ବୈଷ୍ଣବ। ବଳରାମ ଦାସଙ୍କ ମୋ ଜଗମୋହନ ରାମାୟଣ କେଉଁ କାବ୍ୟରୁ ଆଧାର କରି ରଚିତ? ସଂସ୍କୃତ ରାମାୟଣ। ଜଗମୋହନ ରାମାୟଣ ଅନ୍ୟ କେଉଁ ନାମରେ ସୁପରିଚିତ? ବ୍ରାହ୍ମଣ ପୁରାଣ, ଭାବ ରାମାୟଣ, ଦାଣ୍ଡି ରାମାୟଣ, ବ୍ରାହ୍ମଣ ରାମାୟଣ। ହେଉଛି ଦାଣ୍ଡି ରାମାୟଣ। ଆଲୋଚ୍ୟ କବିତାଟି କବିଙ୍କର ଜଗମୋହନ ରାମାୟଣରୁ କେଉଁ କାଣ୍ଡର ଅଂଶବିଶେଷ? ଆଦିକାଣ୍ଡ। ରାମଚନ୍ଦ୍ର ସୀତାଙ୍କ ପାଣିଗ୍ରହଣ କରି କେଉଁଠାରୁ ଅଯୋଧ୍ୟାକୁ ଫେରୁଥିଲେ? ମିଥିଳା କଟକରୁ କୋଇଲେ ବାହାର। ମିଥିଳାରୁ ବାହାରି ରାମ ଓ ସୀତା କେଉଁଠାରେ ରହିଲେ? ସେଦିନ ସେ ବୈଶାଳୀପୁରରେ ରହିଲେ। ଯାତ୍ରା ସମୟରେ ମନ୍ଦ ଲକ୍ଷଣ ସ୍ୱରୂପ ଆକାଶରେ କେଉଁ ପକ୍ଷୀ ବିଚରଣ କରୁଥିଲା? କାକ। ଯାତ୍ରା କାଳରେ ରାଜା ଦଶରଥ ଦେଖିବା ଅଶୁଭ ସଂକେତ ମଧ୍ୟରେ କେଉଁଟି ଅନ୍ତର୍ଗତ? ପର୍ବତ ଉପରେ ବଜ୍ରପାତ, ଆକାଶରେ ଧୂମକେତୁର ଆବିର୍ଭାବ, ବାମନେତ୍ର ସ୍ମରଣ। ସବୁଗୁଡ଼ିକ ଅନ୍ତର୍ଗତ। ଅଲ୍ ଅଫ୍ ଦି ଏଭବ। ତାପରେ 10 ନମ୍ବରକୁ ଯିବା। କେଉଁ ପକ୍ଷୀ ପୁନଃ ଉପରେ ଉଡ଼ୁଥିବାର ଦଶରଥ ଦେଖିଲେ? ଗିଦ୍ଧ ପକ୍ଷୀ। ଶ୍ରୀରାମଚନ୍ଦ୍ରଙ୍କର ଆଗରେ କିଏ ବାରମ୍ବାର ରାବ ଦେଉଥିଲା? ଶୃଗାଳ। ଦିବସରେ କ'ଣ ଉଦୟ ହେବାର ଦଶରଥ ଦେଖିଲେ? ତାରାମାନେ। ମିଥିଳା କଟକରୁ ଫେରିବା ବାଟରେ ବିପରୀତ ଦର୍ଶନ ଦେଖି ଦଶରଥ କାହା ସହିତ ବିଚାର ଆଲୋଚନା କଲେ? ବଶିଷ୍ଠଙ୍କ ମୁନିଙ୍କ ସହିତ। କ୍ଷତ୍ରିୟମାନଙ୍କ ଅଇରୀ କିଏ? ପରଶୁରାମ। ପରଶୁରାମଙ୍କ ପିଠିରେ କେଉଁ ଛାଲ ଥିଲା? ବାଘ୍ୟ ଛାଲ। ରାମ ସୀତା ମିଥିଳା କଟକରୁ ବାହାରି ଆସିଲା ବେଳେ ବାଟରେ ରାଜାମାନେ କ'ଣ ଦିଅନ୍ତି? ନା ଉପହାର ଦେଲେ। ରାମ ସୀତା ତା ପରଦିନ ଯିବା ବାଟରେ କେଉଁ ବାଟରେ ବିଶ୍ରାମ ନେଲେ?
ବିପୁଳ ବନରେ। ଦଶରଥ ପର୍ବତ ଉପରେ କ'ଣ ପଡ଼ିବାର ଦେଖିଲେ? ନିରୀଘାତ। ପରଶୁରାମ ବାମ କରରେ କ'ଣ ଧାରଣ କରିଥିଲେ? ଧନୁ। ତାପରେ 20 ନମ୍ବର କ୍ୱେଶ୍ଚିନ୍ ଯିବା। ଭୃଗୁମଣି କିଏ? ପରଶୁରାମ। କେଉଁ ଠାକୁରଟାକୁ ସର ବିନ୍ଧିବାକୁ ପରଶୁରାମ କହିଲେ ପରଲୋକକୁ? ରେଣୁକା ନନ୍ଦନ କିଏ? ପରଶୁରାମ। ପରଶୁରାମଙ୍କ ଧ୍ୟାନ କିପରି ଭାଙ୍ଗିଲା? ନା ବୀରତ୍ୱର ଶବ୍ଦ ଶୁଣି। ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? କୃଷ୍ଣଜିନା ଛାଲ। ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ବୈଷ୍ଣବ। ପରଶୁରାମଙ୍କର କୋଦଣ୍ଡର କବି କାହା ସହିତ ତୁଳନା କରିଛନ୍ତି? ନା କାଳଦଣ୍ଡ ସହିତ। ପରଶୁରାମଙ୍କର ପିତାଙ୍କ ନାମ କ'ଣ ଥିଲା? ଯମଦଗ୍ନି। ଭୃଗୁମଣି କିଏ? ପରଶୁରାମ। ଶିବଧନୁ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ତ୍ରିପୁରା ଅସୁର। ରାମଚନ୍ଦ୍ର ଅଗ୍ନି ଛୁଇଁ କ'ଣ ନ କରିବାକୁ ଚତୁର୍ଥ ରାତିରେ ସୀତାଙ୍କ ନିକଟରେ ଶପଥ କରିଥିଲେ? ନା ଦ୍ୱିତୀୟ ବିବାହ। କବିତାରେ କାହାକୁ ରଘୁନନ୍ଦନ ରଘୁସ୍ୱାଇଁ ପ୍ରଭୃତି ସମ୍ବୋଧନ କରାଯାଇଛି? ନା ରାମଚନ୍ଦ୍ରକୁ। ଘୋର ବନସ୍ଥ ପରଶୁରାମଙ୍କର ଆବିର୍ଭାବକୁ କବି କାହା ସହ ତୁଳନା କରିଛନ୍ତି? ନା କଳା ମେଘ ଭିତରେ ଚନ୍ଦ୍ର ଉଦୟ ହେଲା ପରି କହିଛନ୍ତି। 33 ନମ୍ବର। ବିଶ୍ୱାମିତ୍ରଙ୍କର ଭାଗିନେୟ କିଏ ଥିଲେ? ବିଶ୍ୱାମିତ୍ରଙ୍କର ଭାଗିନେୟ ଥିଲେ ପରଶୁରାମ। ତାପରେ ଏକ ବାକ୍ୟରେ ଉତ୍ତର ଦିଅ, ସେଟା କରିଦେବା। କାହାକୁ କେନ୍ଦ୍ର କରି ପଞ୍ଚସଖାଙ୍କ ଭକ୍ତି ଆନ୍ଦୋଳନ ଗଢ଼ି ଉଠିଥିଲା? ନା ଜଗନ୍ନାଥଙ୍କୁ କେନ୍ଦ୍ର କରି ପଞ୍ଚସଖାଙ୍କ ଭକ୍ତି ଆନ୍ଦୋଳନ ଗଢ଼ି ଉଠିଥିଲା। ରାମଚନ୍ଦ୍ର ଚଉଠି ସମ୍ଭାର ବିଧି କାହା ଆଶ୍ରମରେ ପାଳିଥିଲେ? ରାମଚନ୍ଦ୍ର ଚଉଠି ସମ୍ଭାର ବିଧି ବିଶ୍ୱାମିତ୍ରଙ୍କ ଆଶ୍ରମରେ ପାଳିଥିଲେ। ଅଶୁଭ ସଂକେତ ଭାବରେ କେଉଁ ପକ୍ଷୀ ଆକାଶରେ ବିଚରଣ କରୁଥିଲା? ଅଶୁଭ ସଂକେତ ଭାବରେ ମିଧ ପକ୍ଷୀ ଆକାଶରେ ବିଚରଣ କରୁଥିଲା। କ୍ରୋଧିତ ପରଶୁରାମଙ୍କର ବିଶ୍ୱାସ ପ୍ରଶ୍ୱାସକୁ କବି କାହା ସହ ତୁଳନା କରିଛନ୍ତି? କ୍ରୋଧ ପରଶୁରାମଙ୍କ ବିଶ୍ୱାସ ପ୍ରଶ୍ୱାସକୁ କବି କାଳ ସର୍ପ ସହ ତୁଳନା କରିଛନ୍ତି। ପରଶୁରାମଙ୍କ ଦୁଇ କରରେ କ'ଣ ଧାରଣ କରିଥିଲେ? ପରଶୁରାମଙ୍କର ହସ୍ତରେ ଧନୁ ଓ ଦ୍ୱିତୀୟ ହସ୍ତରେ କୁଠାର ଧାରଣ କରିଥିଲେ। ଶିବଧନୁ କାହିଁକି ପ୍ରସିଦ୍ଧ ଅଟେ? ମହାଦେବଙ୍କ ଏକ ଧନୁ ସାହାଯ୍ୟରେ ପ୍ରବଳ ପ୍ରତୀପ ତ୍ରିପୁରାସୁରଙ୍କ ବଧ ପାଇଁ। ବାଏ ବାଏ। ନେକ୍ସଟ ସରସ ସୁନ୍ଦରୀ କବିତାରେ।